ନମସ୍କାର, welcome my channel. ଆଜି ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ହରିଦ୍ୱାର ବୁଲିବା ପାଇଁ। ଆପଣମାନଙ୍କୁ ହରିଦ୍ୱାରର ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି, ଦୃଶ୍ୟ ଦେଖେଇବି, ଗଙ୍ଗା ମାୟାର ତାଙ୍କର କାହାଣୀ ଦେଖେଇବି ଆଉ ସେ ଯେଉଁ ଐତିହ୍ୟ କିମ୍ବଦନ୍ତୀ ସେ ସ୍ଥାନରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ଯଦି ଭଲ ଲାଗିଥିବ, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିବେ। ଜୟ ଜଗନ୍ନାଥ। ମୁଁ ଭାଗୀରଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହରିଦ୍ୱାରରେ ଆପଣମାନଙ୍କୁ ହରିଦ୍ୱାରର ନଜାରା ଦେଖେଇବି। ଓକେ, ଚାଲନ୍ତୁ ହରିଦ୍ୱାରର ନଜାରା ଦେଖେଇବା। ଦେଖନ୍ତୁ, ଇଏ ଗଙ୍ଗା ମାଇଆ। ଗଙ୍ଗା ମାଇଆଙ୍କର ତାଙ୍କର ଦେଖନ୍ତୁ, ତାଙ୍କ ଗର୍ଭରେ ବହୁତ ପରିଷ୍କାର ପାଣି। ଏ ଦେଖନ୍ତୁ, ଭକ୍ତମାନେ ସ୍ନାନ କରିବା ପାଇଁ କେତେ ବଢ଼ିଆ ସେ ତିଆରି କରାହେଇଛି। ଏଠି ବ୍ୟାରିକେଡ଼ ଲଗାହେଇଛି। କେହି ବି ଭକ୍ତ ଜଣେ ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ବ୍ୟାରିକେଡ଼ ଦିଆଯାଇଛି। ବ୍ୟାରିକେଡ଼ ମାଧ୍ୟମରେ ସ୍ନାନ କରିପାରିବେ। କେହି ଅସୁବିଧାର ଯେମିତି ସମ୍ମୁଖୀନ ନ ହୁଅନ୍ତି, ପ୍ରଶାସନ ଧ୍ୟାନ ବି ଦେଇଛି। ସେପଟେ ଦେଖନ୍ତୁ, ଆମର ଗୋଟେ ପାହାଡ଼ ଅଛି। ପାହାଡ଼ ସେପାଖରେ ଅଛି ମନସା ଦେବୀଙ୍କ ମନ୍ଦିର। ମାତା ମନସା ଦେବୀ ମନ୍ଦିର ଅଛି, ସେପଟେ ଯାଇକି ଦର୍ଶନ କରନ୍ତି। ଆଉ ଗୋଟେ ଭଲ ଗେଟ୍ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପୋଲ ଗୋଟେ ଅଛି, ବ୍ରିଜ୍। ଏପଟକୁ ସେପଟକୁ ଯିବା ପାଇଁ ବହୁତ ଲମ୍ବା ବ୍ରିଜ୍ ଅଛି। ଦେଖନ୍ତୁ, ବହୁତ ଦୂରରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇବାକୁ ପଡ଼ୁଛି। ବହୁତ ଛୋଟ ଛୋଟ ଦେଖାହେଉଛି, କିନ୍ତୁ ପାଖରୁ ଦେଖିଲେ ବହୁତ ସୁନ୍ଦର। ଆପଣମାନେ ଥରେ ଆସିଲେ ନା, ଯିବା ପାଇଁ, ଏଠୁ ଛାଡ଼ିକି ଯିବା ପାଇଁ ମନ ହେବନି। ବହୁତ ଶାନ୍ତି ଜାଗା। ଥରେ ପାଦ ପଡ଼ିଲେ ଆପଣଙ୍କ ମନକୁ ଶାନ୍ତି ମିଳିଯିବ। ଖାଲି କହିଛି ନା, ହରିଦ୍ୱାର ଇଏ ହରିଙ୍କ ଦ୍ୱାର। ଯେ ଥରେ ହରିଙ୍କ ପାଖକୁ ଚାଲିଗଲା ନା, ସେ କେବେ ଅଲଗା ଜାଗାକୁ ଯିବା ପାଇଁ ଚାହିଁବନି, ବାର ବାର ଯିବା ପାଇଁ ସେଠି ଚାହିଁବ। ଦେଖନ୍ତୁ, ଏ ବଜାର ଘାଟ, ଏଇଟା ହେଉଛି ଗେଟ୍। ଏଇ ଭିତରେ ପଶିକି ସେପଟକୁ ଯାଆନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଗେଟ୍ ବନା ହେଇଛି। ତାର ଅଛି ଐତିହ୍ୟ କ'ଣ ଜଣା ନାହିଁ, କିନ୍ତୁ ଏଇଟା ଗୋଟେ ଅଛି କିମ୍ବଦନ୍ତୀ ଏ ବିଷୟରେ। ଏଠି ଦେଖନ୍ତୁ, ଦୁଇ ସାଇଡ଼ରେ ଲୋକମାନେ ଗ୍ୟାଦରିଂ ହେଇକି ରହିଛନ୍ତି। ସେମାନେ ସବୁ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ସ୍ନାନ ସାରିକି ଆରତି କରିବା ପାଇଁ ସବୁ ଲାଇନ୍ ଲଗେଇଲେଣି। ଧୀରେ ଧୀରେ ଲାଇନ୍ ଲାଗିଯିବ, ତାପରେ ସନ୍ଧ୍ୟା ହେଲା ପରେ ଆରତି ହେବ। ଆପଣମାନେ ଦେଖନ୍ତୁ, ଏଇ କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଜାଗା। ଇଏ ଇଣ୍ଡିଆରେ ଗୋଟେ ଭଲ ତୀର୍ଥସ୍ଥାନ। ଯେଉଁମାନେ ଯାଇଥିବେ, ସେମାନେ ଜାଣିଥିବେ କେତେ ଇଏ ତୀର୍ଥସ୍ଥାନର ମହତ୍ତ୍ୱ ଅଛି। ଆଉ ଏ ଦେଖନ୍ତୁ, ଏଇ ତୟାରୀ ଚାଲିଛି, ଆମର ଆରତି ହେବା ପାଇଁ ତିଆରି ଚାଲିଛି। ଆରତି ସମୟ ଆସିଗଲାଣି। ଏଇଟା ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ହେଇ ଆସୁଛି। ଆରତି ପାଇଁ ସଜସଜ କରା ଚାଲିଛି, ସବୁ ଆୟୋଜନ କରାଚାଲିଛି ଆରତି ପାଇଁ। ଆରତି ହେବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।